ବାଲେଶ୍ୱର ଜିଲ୍ଲା ଟେଣ୍ଟେଇ ଗାଁରେ ଥିବା ଭିକାରୀ ଚରଣ ସରକାରୀ ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ କାରଣରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଏହି ସ୍କୁଲରେ 6ରୁ 10 ଶ୍ରେଣୀ ପର୍ଯ୍ୟନ୍ତ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 2 ଜଣ ଡେପୁଟେସନରେ ପାଠ ପଢ଼ାଉଛନ୍ତି। ଏହି ବିଦ୍ୟାଳୟରେ ସଂସ୍କୃତ ହିନ୍ଦୀ ଇଂରାଜୀ ଏବଂ ସାହିତ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଧାରଣାରେ ବସିବା ସହ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଓଙ୍କ ପର୍ଯ୍ୟନ୍ତ ଶିକ୍ଷକ ଅଭାବ ନେଇ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଗୁଡ଼ା।